हाय फ्रेंड्स मु वेलकम कर मोर एक छोट ब्लॉग को। आज आम जाऊँ राउरकेला बुलिया को। राउरकेला सहर वेदव्यास हनुमान बाटिका बुलायापी आहरी देखा कौन कौन सब अच्छी राउरकेला सहर में। आज आम फास्ट टाइम आसचु राउरकेला। मो झी मु से देखता बापा पाखे केमी बस पड़ी तीन जन हस खुशी बाहरी पड़ीचु राउरकेला सहर बुलायापी। ए वर्ष दुर्गा पूजा ये आम काटबू। देखो ये स्टील प्लांट पाचेरी बड़ पाचेरी रास्त जाऊँ ब्रिज ट्राफिक जाम देखो केते आम बुलाबुली करूँ। ए वर्ष दुर्गा पूजा राउरकेला दृश्य भी देखू दुर्गा पूजा भी देखू। ए वर्ष ये आम राउरकेला छुट्टी माने दशहरा छुट्टी मनईकी ये वर्ष जीवु। आसतु देखा राउरकेला कौन कौन सब अच्छी बुलवा ताको एंजॉय करवा माने ए वर्ष दशहरा। देखो राउरकेला सहर यहाँ हूँ ओभर ब्रिज आम कर जाऊँ। शिव ठाकुर वेदव्यास आसिक पहुँची गलु। यहाँ हूँ स्वर्गद्वार वेदव्यास ये सब स्वर्गद्वार श्मशान आटा हूँ वेदव्यास आसिक पहुँची गलु। अब मंदिर को जाऊँ आम झीर बापा आगे आगे जाऊँ भिडियो कर जाऊँ। पहाड़ उपर मंदिर ये गड़ाणी रास्ता पूरा गड्डी गड्डी आराम से बढ़िया मजा भी लगुच। पागे मजा नहीं आम बुलुचु। देखो साइड भोग दुकान ये गछलता सब अच्छी बढ़िया जगह देखिए नई कोई नई शंख बाहरी मिशिंट यू ब्राह्मण नई स्टार्ट होटा नई मिसला ब्राह्मण नई ये आरंभ रुद्राभिषेक होता शिव मंदिर रुद्राभिषेक होता बंधर नईकी देखो शंख और कोई नई ये ब्राह्मण नई स्टार्ट भारत लिखी गेला कर दे टिके चकलो टी गेला कर दे गेला टी कर दे आओ दे रे आयो वीडियो बापा को
ଅଛି ସେଇପଟେ ଉପରକୁ ଆମର ଅଛି ସେ ପାହାଚ ପଟେ। ପାହାଡ଼ ଦେଖନ୍ତୁ ଆଗରୁ କେମିତି ମାନେ ଥିଲା ସବୁ, ଏବେ ସବୁ କେମିତି ହେଇଛି ଦେଖନ୍ତୁ କେତେ ସୁନ୍ଦର ଭାବରେ। ଏଇଠି ନଡ଼ିଆ ବି ମାନସିକ ନଡ଼ିଆ ରଖାଯାଉଛି। ଆଉ ଏପଟେ ଏଇ ଗୁମ୍ଫାରେ ବେଦବ୍ୟାସ ବସିକି ମହାଭାରତ ଲେଖିଥିଲେ। ଦେଖନ୍ତୁ କେତେ ସୁନ୍ଦର ଜାଗା, ଶ୍ରୀ ଶ୍ରୀ ବେଦବ୍ୟାସଙ୍କୁ ଗୁରୁ। ଦେଖନ୍ତୁ ପାହାଡ଼ ଏଇଠି ଉପରେ ଟିଣ ରେଲିଂ କରାଯାଇଛି। ତା ସାଇଡ଼ରେ ଦେଖନ୍ତୁ ବେଦବ୍ୟାସଙ୍କ ମୂର୍ତ୍ତି ବି ଗଢ଼ାଯାଇଛି କେତେ ସୁନ୍ଦର ଭାବରେ। ଆପଣଙ୍କୁ ଦେଖାଉଛି ଏଇପଟେ ଆମେ ଯାଉଛୁ ଉପରକୁ, ଆହୁରି ମନ୍ଦିର ଅଛି। ଦେଖିବା କି କେଉଁ ଠାକୁର ସବୁ ଅଛନ୍ତି। ଏହି ମନ୍ଦିର ଅଛି ଦେଖିବା। ଏଇଟା ଦେଖନ୍ତୁ ପାହାଡ଼ ଉପରେ ଠିଆ ହେଇକି ଆମେ ତା ଭିଉ ନେଇଛୁ। ଦେଖନ୍ତୁ କେତେ ଗଛ ବୁଛ, ତା ତଳ ଭିଉ ସବୁ କେତେ ସୁନ୍ଦର ଦେଖାଯାଉଛି। ଏଇପଟ ସାଇଡ଼୍ଟା ଟିକେ ଭଙ୍ଗାରୁଜା ହେଇଗଲାଣି। ଦେଖନ୍ତୁ ଦେଖନ୍ତୁ ଏଠି ଜଗନ୍ନାଥ, ସୁଭଦ୍ରା, ମା ବଳଭଦ୍ର ଅଛନ୍ତି, ପୂଜା କରୁଛନ୍ତି। ଏପଟେ ସେମିତି ଦେଖିବା କି ଠାକୁର ଅଛନ୍ତି, ରାମ, ଲକ୍ଷ୍ମଣ, ସୀତା ଏଠି ଅଛନ୍ତି। ଆଉ ଦେଖନ୍ତୁ ପୁଣି ଆମେ ନଈକୁ ପଳେଇଲୁ, ଟିକେ ଭିଡ଼ିଓ କଲୁ। ଏଠି ତିନିଟାଙ୍କ ନଈ, ଏଇଠୁ ଗୋଟେ ନଈ ବାହାରିଛି ଋଷିକଲିଆ ଶଙ୍ଖ ମିଶିକି ଟିକେ ବ୍ରାହ୍ମଣୀ ନଈ ବାହାରିଛି। ଦେଖନ୍ତୁ ଝିଅଟା ପାଣିକି ଅନେଇଛି ଗୋଟେ ଲୟରେ ପୁରା। ତ୍ରିଶକ୍ତି ମନ୍ଦିର। ଆମେ ଆସିଛୁ ରାଉରକେଲାର ହନୁମାନ ବାଟିକା ଦେଖିବାକୁ। ଭରପୁର ହେଇକି ଅଛି, କେତେ ସୁନ୍ଦର ଦୃଶ୍ୟ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ ଭଲସେ ଏପଟେ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ लो गाई जो आउची जाउची टिके बस धरी देखो लागला मु डर के देखନ୍ତୁ କେତେ ବଢ଼ିଆ ଜାଗା। ସବୁଆଡ଼େ ଗଛ ଲତା, ମନ୍ଦିର ବି ଏଠି ଅଛି। ଏଇଟା ହେଉଛି ମା ସମଲେଇଙ୍କ ମନ୍ଦିର। ସମଲେଇ ଠାକୁର ଏଠି ଅଛନ୍ତି। ଏଠି ମାଙ୍କ ପୂଜା ହେଉଛି ସମଲେଇଙ୍କ ମନ୍ଦିରରେ। ଦେଖନ୍ତୁ ଏଠି ଦୁର୍ଗା ପୂଜା ହେଉଛି, ମହାଷ୍ଟମୀ ପୂଜା। ଏପଟେ ଦେଖନ୍ତୁ କେତେ ସୁନ୍ଦର ଗଛ ଲତା ହେଇଛି। ଏଠି ପ୍ରସାଦ ବି ମିଳେ। ବ୍ୟାଡଲକ୍ ଆମର ପ୍ରସାଦ ପାଇବାର ଯୋଗ ନଥିଲା, ଯାହାଦ୍ୱାରା ଆମେ ଖାଇପାରିଲୁ ନାହିଁ।
ଏଠି ମାଲପୁଆ ମିଳେ। ମାଲପୁଆ ଟେଷ୍ଟ କରିଛୁ କିନ୍ତୁ ଭିଡ଼ିଓ କରିପାରିନି ସେତେବେଳେ ଟାଇମ୍ରେ। ଛୋଟ ଛୁଆ ଯେତିକି ପାରିଲି ସେତିକି କରିଛି। ଆଶା କରୁଛି ଆପଣମାନେ ମୋ ଭିଡ଼ିଓଟିକୁ ନିଶ୍ଚିତ ଭାବେ ଭଲ ଲାଗିବ। ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରିବେ। ଯେତେବେଳେ ସମୟ ମିଳୁଛି ମୋ ଝିଅକୁ ନେଇକି ମୁଁ ଭିଡ଼ିଓ ଟିକେ କରୁଛି। ଖାଇବା ଭିଡ଼ିଓ ବି ଆପଣମାନେ ମୋର ଦେଖିଥିବେ। ଟିକେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରିବେ। ମୋତେ ଉତ୍ସାହିତ କରିବେ। ମୁଁ ଯେମିତି ଆଗକୁ ଆହୁରି ଭଲ ଭିଡ଼ିଓ କରିବି। ଏଇଟା ଦେଖନ୍ତୁ हनुमान जी हनुमान जी हनुमान जी ରାସ୍ତାରେ ଯାଉଛୁ। ଖେଳୁଛି ବେଦବ୍ୟାସ ସ୍କୁଲ ପାଖରେ। हे हे झिया ଦେଖନ୍ତୁ ମୋ ଝିଅ ଖେଳୁଛି। ଆଉ ଏଠି ଆମେ ଦହିବରା ଖାଇଲୁ ଟିକେ ଖାଇନଥିଲୁ ଯେହେତୁ ବଡ଼ି। ଏଠି ହନୁମାନଙ୍କ ମୂର୍ତ୍ତିକା ଭିଡ଼ିଓ ପୁରା କରିଛି। ଏଠି ମୋ ଝିଅ ଖେଳୁଛି ଅତି ସୁନ୍ଦର ଭାବରେ ହନୁମାନ ବାଟିକାରେ। नहीं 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 चाची नहीं, ये चाची नहीं, ये नहीं। मामा ना